ବାଲେଶ୍ୱର ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଏକମାତ୍ର ଫ୍ଲାଏଓଭର ବ୍ରିଜ୍ର ମରାମତିରେ ବିଭାଗୀୟ କାଳକ୍ଷେପଣ ନୀତିକୁ ନେଇ ସିଭିଲ୍ ସୋସାଇଟି ଶେଷରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସିଦ୍ଧାନ୍ତ ନେଇଛି। ଏହି ପରିପ୍ରେକ୍ଷୀରେ ସୋସାଇଟିର ଏକ ଜରୁରୀ ବୈଠକ ସହରର ଜାତୀୟ ରାଜପଥ ଡାକ ବଙ୍ଗଳାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସିଭିଲ୍ ସୋସାଇଟିର ସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏକ ବୈଠକରେ ସମ୍ପାଦକ ମନୋଜ ନାୟକଙ୍କ ସମେତ ଗୌରାଙ୍ଗ ପାଣିଗ୍ରାହୀ ମହେନ୍ଦ୍ର ପ୍ରସାଦ ଧଳ, ସୁଦର୍ଶନ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ସରସ୍ୱତୀ ପଣ୍ଡା, ରୋଜି ପଟ୍ଟନାୟକ, ବସନ୍ତ କୁମାର ସହ, ପରମାନନ୍ଦ ପଣ୍ଡା, ପ୍ରଦୀପ କୁମାର ଚାଟାର୍ଜୀ, ବିକାଶ କୁମାର ଦାସ ପ୍ରମୁଖ ଯୋଗଦେଇ ବିପଦ ସଂକୁଳ ଅବସ୍ଥାରେ ଥିବା ବାଲେଶ୍ୱର ସହରର ପୁରାତନ ଫ୍ଲାଏ ଓଭର ବ୍ରିଜ୍ର ମରାମତି କାର୍ଯ୍ୟରେ ଅହେତୁକ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବାରମ୍ବାର ଦାବିପତ୍ର ପ୍ରଦାନ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ଏବଂ ରାଜନେତା ତଥା ପ୍ରଶାସନର ଉଦ୍ୟମ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୋଲ ମରାମତି ପାଇଁ 5 କୋଟି ଟଙ୍କା ମଞ୍ଜୁର ମଧ୍ୟ ହୋଇସାରିଛି। ଏନେଇ ଗତ ରାଜ୍ୟ ନିର୍ମାଣ ବିଭାଗ ପକ୍ଷରୁ ଏଷ୍ଟିମେଟ୍ ହେବା ସହ ଗତ ଫେବୃଆରୀ ମାସ 19 ତାରିଖରୁ ମାର୍ଚ୍ଚ 12 ତାରିଖ ମଧ୍ୟରେ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଥିଲା। ଗତ ମାର୍ଚ୍ଚ 13 ତାରିଖରେ ଟେଣ୍ଡର ଖୋଲାଯିବା କଥା। 3 ଗୋଟି ସଂସ୍ଥା ଏହି କାର୍ଯ୍ୟ ନେବାକୁ ଆବେଦନ କରିଥିଲେ। ମାତ୍ର ଚଳିତ ମାସ 15 ତାରିଖ ସୁଦ୍ଧା ଠିକାଦାର ଚୟନ କରାଯିବା ସହ କାର୍ଯ୍ୟାଦେଶ ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇତିମଧ୍ୟରେ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବୈଠକରେ ସୋସାଇଟିର ଉପସ୍ଥିତ ସଦସ୍ୟମାନେ ଆରୋପ କରିଥିଲେ। ତେବେ ଆସନ୍ତା 15 ଦିନ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ସହ କାର୍ଯ୍ୟ ଆରମ୍ଭ ନହେଲେ ସିଭିଲ୍ ସୋସାଇଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଗୁରୁବାର ଦିନର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିର ନିଷ୍ପତ୍ତି ଆମେ ନେଲୁ ସର୍ବସମ୍ମତିକ୍ରମେ ଯେ ଓଭରବ୍ରିଜ୍ ବାବଦରେ ଆମେ ଜିଲ୍ଲାପାଳ ଯେ ନୂଆ ଜିଲ୍ଲାପାଳ ଆସିଛନ୍ତି ଆମେ ମଧ୍ୟ ତାଙ୍କୁ ସମ୍ୟକ ଆଗକୁ ଧାରଣା ଦେଇଥିଲୁ। ଯେଉଁଦିନ ଯାଇଥିଲୁ ତାଙ୍କୁ ସାକ୍ଷାତ କରିଥିଲୁ ସେଦିନ ଧାରଣା ଦେଇଥିଲୁ ଯେ ଦୀର୍ଘ 35 ବର୍ଷ ହେଲାଣି ଯେଉଁ ଓଭରବ୍ରିଜ୍ ହେଇଛି, ଓଭରବ୍ରିଜ୍ ରିପେୟାର ଏମାନେ କରିନାହାନ୍ତି, ଓଭରବ୍ରିଜ୍ ଭାଙ୍ଗିବା ଅବସ୍ଥାରେ ଚାଲି ଆସିଲାଣି। ତେଣୁ ଓଭରବ୍ରିଜ୍ର ରକ୍ଷଣାବେକ୍ଷଣ ପାଇଁ ସେମାନେ ଯଦି ତୁରନ୍ତ ମରାମତି ନ କରନ୍ତି ତ ଓଭରବ୍ରିଜ୍ଟା ଗଳି ପଡ଼ିବ, ତାଙ୍କୁ ଏକଥା କହିଥିଲୁ। ତେଣୁ ସେଇଟା ଆମେ ଗୋଟେ ମେମୋରାଣ୍ଡମ ହିସାବରେ ତାଙ୍କୁ ଆସନ୍ତା ସୋମବାର ଦିନ ଦେବୁ ବୋଲି ଆଜି ନିଷ୍ପତ୍ତି ହେଲା। ଏବଂ ସେଇ ମେମୋରାଣ୍ଡମରେ ଆମେ ସ୍ଥାନ ଦେଉଛୁ ଯେ ଜିଲ୍ଲାପାଳ ଏଇଟାକୁ ବୁଝନ୍ତୁ ଏବଂ ଯେଉଁ ଟେଣ୍ଡରଟା ହେଇଛି ସେ ଟେଣ୍ଡରଟା ଶୀଘ୍ର ଯେମିତି ଫଇସଲା କରିକିରି ତାକୁ ଯାହାକୁ ଦେବା କଥା ଯିଏ ଲୋଏଷ୍ଟ ଟେଣ୍ଡର ହେବ ତାକୁ ଦେଇକିରି ସେ କାମଟା ଶୀଘ୍ର ଆରମ୍ଭ କରନ୍ତୁ। କାହିଁକିନା ସିଏ ତାଙ୍କର ଯେଉଁ ଲେଖିଛନ୍ତି ବିଟ୍ରେ ଯେ ଜୁଲାଇ ମିଡ଼ିଲ୍ ଅଫ୍ ଦି ଜୁଲାଇରେ ସେମାନେ ୱାର୍କ ଅର୍ଡ଼ର ଦେବା କଥା, କିନ୍ତୁ ମିଡ଼ିଲ୍ ଅଫ୍ ଜୁଲାଇ କହିଲେ 15ରୁ 16 ଭିତରେ, ଆଜି 18 ତାରିଖ ହେଲା, ସେମାନେ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦେଇନାହାନ୍ତି। ତେଣୁ ୱାର୍କ ଅର୍ଡ଼ର ଦେଇକିରି 15 ଦିନ ଭିତରେ ଯଦି କାର୍ଯ୍ୟ ସେମାନେ ଆରମ୍ଭ ନ କରନ୍ତି ଆମେ ବାଧ୍ୟ ହୋଇକିରି ଆନ୍ଦୋଳନ କାର୍ଯ୍ୟକ୍ରମ ନେବୁ। ସେ ଆନ୍ଦୋଳନ ହେଉଛି ପ୍ରଥମ ପର୍ଯ୍ୟାୟରେ ଆମେ ଧାରଣାରେ ବସିବୁ। ତେବେ ଆନ୍ଦୋଳନ ସମ୍ପର୍କରେ ପ୍ରଶାସନ ସମେତ ରାଜ୍ୟ ସରକାରଙ୍କୁ ଅବଗତ କରିବା ନିମନ୍ତେ ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ପାଇଁ ବୈଠକରେ ସିଦ୍ଧାନ୍ତ ହୋଇଛି। ସିଭିଲ୍ ସୋସାଇଟିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସମେତ ବିଭିନ୍ନ ଗଣସଂଗଠନର ବହୁ ସଦସ୍ୟ ଏହି ବୈଠକରେ ଯୋଗ ଦେଇଥିଲେ।